କରେ ହର୍ଷୁକରେ କୁ, ଖରେ ହର୍ଷୁକରେ ଖୁ, ଗରେ ହର୍ଷୁକରେ ଗୁ, ଘରେ ହର୍ଷୁକରେ ଘୁ, ଚରେ ହର୍ଷୁକରେ ଚୁ, ଛରେ ହର୍ଷୁକରେ ଛୁ, ବର୍ଗେଜରେ ହର୍ଷୁକରେ ଜୁ, ଝରେ ହର୍ଷୁକରେ ଝୁ, ଟରେ ହର୍ଷୁକରେ ଟୁ, ଠରେ ହର୍ଷୁକରେ ଠୁ, ଡରେ ହର୍ଷୁକରେ ଡୁ, ଢରେ ହର୍ଷୁକରେ ଢୁ, ମୂର୍ଧଣ୍ୟରେ ହର୍ଷୁକରେ ଣୁ, ତରେ ହର୍ଷୁକରେ ତୁ, ଥରେ ହର୍ଷୁକରେ ଥୁ, ଦରେ ହର୍ଷୁକରେ ଦୁ, ଧରେ ହର୍ଷୁକରେ ଧୁ, ଦନ୍ତନରେ ହର୍ଷୁକରେ ନୁ, ପରେ ହର୍ଷୁକରେ ପୁ, ଫରେ ହର୍ଷୁକରେ ଫୁ, ବରେ ହର୍ଷୁକରେ ବୁ, ଭରେ ହର୍ଷୁକରେ ଭୁ, ମରେ ହର୍ଷୁକରେ ମୁ, ଜରେ ହର୍ଷୁକରେ ଜୁ, ରରେ ହର୍ଷୁକରେ ରୁ, ଳରେ ହର୍ଷୁକରେ ଳୁ, ତାଲବେଶରେ ହର୍ଷୁକରେ ସୁ, ମୂର୍ଧନିଶରେ ହର୍ଷୁକରେ ସୁ, ଦନ୍ତସରେ ହର୍ଷୁକରେ ସୁ, ହରେ ହର୍ଷୁକରେ ହୁ, କ୍ଷରେ ହର୍ଷୁକରେ ଖୁ, ୟରେ ହର୍ଷୁକରେ ୟୁ, ଲରେ ହର୍ଷୁକରେ ଲୁ।